ਭਾਰਤੀ ସମସ୍ତେ ଆଜି ଏଇଠି ଏକତ୍ର ହେଇଛୁ ଯେତେବେଳେ ଏବେ ଓଡ଼ିଶାରେ ଆମର ଗଭର୍ଣ୍ଣମେଣ୍ଟ ଆସିଛି ବିଜେପି ଗଭର୍ଣ୍ଣମେଣ୍ଟ ଆସିଛି ଆମେ ସେ ତାଙ୍କୁ ଆମ ମୋହନ ସରକାରଙ୍କୁ ପ୍ରାର୍ଥନା କରୁଛୁ ଯେ ମାନେ ଓଡ଼ିଶା ଜାଗାରେ ଯେତେ ଜାଗାରେ ରୋହିଙ୍ଗ୍ୟା ମୁସଲିମ୍ ଅଛନ୍ତି ସମସ୍ତଙ୍କୁ ଆମ ଓଡ଼ିଶାରୁ ହଟାଇ ଦିଅନ୍ତୁ ନହେଲେ ଆଗକୁ ବାଂଲାଦେଶ ଭଳିଆ ଆମ ଓଡ଼ିଶାରେ ବି ଝିଅ ବହୁତ ସୁରକ୍ଷିତ ରହିବେନି ବହୁତ ହୃଦୟ ବିଦାରକ ଦୋଷ ଥିଲା ଗୋଟିଏ ନାହିଁ ଆଜ୍ଞା ଆପଣ ଦେଖିନାହାନ୍ତି ଭିଡ଼ି ଭିଡ଼ି ନେଉଛନ୍ତି 12 ଜଣ 13 ଜଣ ଗୋଟିଏ ଗୋଟିଏ ଝିଅକୁ ରେପ୍ କରୁଛନ୍ତି 15 ଜଣ 70 ଜଣ ଝିଅଙ୍କୁ ଲାଇନ୍ କରିକି ଟାଙ୍ଗି ଦେଇଛନ୍ତି ଫ୍ୟାନ୍ରେ ରେପ୍ କରାହେଇକି ମାନେ ଜିହାଦୀମାନଙ୍କର ଏମିତି ମାନସିକଟା ଗୋଟେ ବୁଢ଼ା ଲୋକ ବୃଦ୍ଧ ଲୋକକୁ ଟାଙ୍ଗି ଦେଇକି ଲଙ୍ଗଳା ଉଲଗ୍ନ କରିକି ମାନେ ସେ ଦୃଶ୍ୟ ଏତେ ହୃଦୟ ବିଦାରକ ଥିଲା ଆମମାନଙ୍କ ପାଇଁ ମାନେ କ'ଣ ଏଠି କାହାର ପାଟି ଖୋଲୁନି କାହିଁକିନା ଅତ୍ୟାଚାରଟା ହିନ୍ଦୁମାନଙ୍କ ଉପରେ ହେଉଛି ବୋଲି ତାଙ୍କୁ ସବୁ କିଛି ପାଟି କାହାର ଖୋଲୁନି ଏଠି ଆଉ କେହି ଟ୍ୱିଟ୍ କରୁନାହାନ୍ତି କୌଣସି ନେତା ମନ୍ତ୍ରୀ କାହାର ଟ୍ୱିଟ୍ ନାହିଁ କେଉଁଠି କାହିଁକି ହିନ୍ଦୁମାନେ ଶସ୍ତା ହେଇଛନ୍ତି ତ ଆମକୁ ସରକାରଙ୍କୁ ଗୋଟିଏ ପ୍ରାର୍ଥନା ଓଡ଼ିଶା ଯାକରୁ ଯେଉଁ ଜାଗାରେ କବାଡ଼ିଆ ବସ୍ତି ଯେଉଁ ଜାଗାରେ ବାଂଲାଦେଶୀ ରହିଛନ୍ତି ପୁରା ସବୁ ନିର୍ମୂଳ ଆମକୁ ଦରକାର ନହେଲେ ଆମେ ତ ଯାହା କଷ୍ଟ ପାଉଛୁ ଆମ ପର ପିଢ଼ି ଗୁଡ଼ା ସବୁ ଆମକୁ କେବେ କ୍ଷମା କରିବେନି